କରୋନା ଟୀକାକୁ ନେଇକି ରାଜ୍ୟବାସୀ ବା ଦେଶବାସୀଙ୍କର ଲାଗି ରହିଥିବା ଯେଉଁ ଅପେକ୍ଷାରେ ଥିଲା ସେ ଅପେକ୍ଷାର ଅନ୍ତ ମଧ୍ୟ କିଛି ଆଉ ଦିନ ପରେ ଘଟିବା ପାଇଁ ଯାଉଛି, କାହିଁକିନା ବର୍ତ୍ତମାନ COVID-19 ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି କିଛି ସମୟ ପରେ ଏଠି COVID-19 ଭ୍ୟାକ୍ସିନ୍ର ଡ୍ରାଏ ରନ୍ ଆରମ୍ଭ କରାଯିବ। ଏହି ହେଉଛି ଯେଉଁ ଡ୍ରାଏ ରନ୍ କରାଯିବ ସେହି ଯେଉଁ ରହିଛି କକ୍ଷ ରହିଛି, ଏହି କକ୍ଷରେ COVID-19 ଭ୍ୟାକ୍ସିନ୍ର ଡ୍ରାଏ ରନ୍ କରାଯିବ। ଏଥିପାଇଁ ପୂରାପୂରି ଭାବରେ ପ୍ରସ୍ତୁତ ହୋଇଅଛି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୁଁ ପୂରାପୂରି ଭାବରେ ଭିତରକୁ ଯିବି, କ୍ୟାମେରା ପର୍ସନ୍ ସୁବ୍ରତଙ୍କୁ ଅନୁରୋଧ କରିବି ସେ ଦେଖାଇବେ ଦୃଶ୍ୟ, ଗୋଟେ ଗୋଟି କରି ମୁଁ ଦୃଶ୍ୟ ବର୍ତ୍ତମାନ ଦେଖାଇବି। ଯେଉଁ COVID-19 ଭ୍ୟାକ୍ସିନ୍ ଯେଉଁ ଡ୍ରାଏ ରନ୍ ବର୍ତ୍ତମାନ ଆଜି ଆରଠୁ ଆରମ୍ଭ କରାଯିବ, ତାହା ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲାରେ ଆରମ୍ଭ କରାଯିବ। ସେଥିପାଇଁ ପୂରାପୂରି ଭାବରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୂରା ପ୍ରସ୍ତୁତି ଅଛି, ଏବଂ ଏଥିପାଇଁ 25 ଜଣିଆ ସଦସ୍ୟ ମଧ୍ୟ ରହିଛନ୍ତି ଯାହାଙ୍କୁ ନେଇକି ଡ୍ରାଏ ରନ୍ ମଧ୍ୟ କରାଯିବ। କିନ୍ତୁ କେଉଁ ପ୍ରକାରର ଟୀକା ଦିଆଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୁଁ ଦୃଶ୍ୟ ବର୍ତ୍ତମାନ ଦେଖାଇବି ଯେଉଁ COVID-19 ଭ୍ୟାକ୍ସିନ୍ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ରୁମ୍ ରହିଛି ତା'ର ମଧ୍ୟ ମୁଁ ଦୃଶ୍ୟ ଦେଖାଇବି। ଏ ହେଉଛି ଟୀକାକରଣ ଗୃହ ରହିଛି ଯେଉଁଠି ଟୀକାକରଣ ଦିଆଯିବ, ସେଥିପାଇଁ ମଧ୍ୟ ଡ୍ରାଏ ରନ୍ ମଧ୍ୟ କରାଯାଉଛି। ଏବଂ ଏଠି ଦେଖିପାରୁଥିବେ ଏଠି ଜଣେ ସ୍ୱାସ୍ଥ୍ୟକର୍ମୀ ଏଠି ରହିଛନ୍ତି ଯାହାଙ୍କୁ COVID-19 ଯେଉଁ ଟୀକା ଦିଆଯିବ ବା ଯେଉଁ ଟୀକା ବର୍ତ୍ତମାନ ଦିଆଯାଉଛି ଡ୍ରାଏ ରନ୍ ଅନୁସାରେ ବା ଅଭ୍ୟାସ ଅନୁସାରେ ତାହା ବର୍ତ୍ତମାନ ତାଙ୍କୁ ଟୀକା ଦିଆଯାଉଛି। ଯେଉଁ ଅଭ୍ୟାସ କରାଯାଉଛି କିପରି ଭାବରେ ଅଭ୍ୟାସ କରାଯିବ ଏବଂ ଏହି ଅଭ୍ୟାସଟି ପୂରାପୂରି ଭାବରେ ସଫଳ ହେବା ପରେ ତାପରେ ଯେଉଁ ଯେତେବେଳେ କଟକ ଜିଲ୍ଲାରୁ ବିଭିନ୍ନ ବ୍ଲକମାନଙ୍କରେ ଆରମ୍ଭ କରାଯିବ, ସେ ବ୍ଲକମାନଙ୍କରେ ମଧ୍ୟ ଏହି ପ୍ରକ୍ରିୟା ମଧ୍ୟ ଜାରି ରହିବ। ତାପରେ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ ଏଠି ଆପଣ ଯେ ବର୍ତ୍ତମାନ ଯେହେତୁ ଡ୍ରାଏ ରନ୍ ଆରମ୍ଭ ହୋଇଯାଇଛି ଏବଂ ଏହି ଟୀକାକରଣ ଗୃହ ଭିତରେ ଜଣେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଏବଂ ତାଙ୍କୁ ଜଣେ ନର୍ସ ଯିଏ ରହିଛନ୍ତି ସେ ତାଙ୍କୁ COVID-19 ଟୀକା ବର୍ତ୍ତମାନ ଦେଉଛନ୍ତି। ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କରୋନା ଡ୍ୟୁଟିରେ ଯେଉଁମାନେ ନିୟୋଜିତ ଥିଲେ, ଖାସ କରିକି ଯେଉଁମାନଙ୍କୁ ଆମେ ଫ୍ରଣ୍ଟଲାଇନ୍ ୱାରିୟର୍ କହୁଛୁ, ଯାହାଙ୍କୁ ମଧ୍ୟ ଆଖ୍ୟା ଦିଆଯାଇଛି COVID-19 ଯୋଦ୍ଧା, ସେମାନଙ୍କୁ ମଧ୍ୟ ଏହି COVID-19 ଭ୍ୟାକ୍ସିନ୍ ବା ଟୀକା ବର୍ତ୍ତମାନ ଦିଆଯାଉଛି। ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ପୂରାପୂରି ଭାବରେ ପ୍ରସ୍ତୁତ ହୋଇଅଛି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠି ସବୁ ଟୀକା ପାଇଁ ସବୁ ସରଞ୍ଜାମ ଏଠି ରଖାଯାଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନଙ୍କୁ ଗୋଟେ ଗୋଟେ କରି ଏଠି ବସାଯାଉଛି, ସେମାନଙ୍କ ଉପରେ ଅଭ୍ୟାସ କରାଯାଉଛି ଟୀକା କେମିତି ଦିଆଯିବ। ଏ ରହିଛି ତା'ର ପୂରାପୂରି ଭାବରେ ସରଞ୍ଜାମ ରହିଛି ଯେଉଁଟାକି ତାଙ୍କର କିଟ୍ କୁହାଯାଏ, ସେ କିଟ୍ ଏଠି ଥୁଆ ହୋଇଛି। ତା'ପରେ ଏଠି ଡାଟାବେସ୍ ଥୁଆ ହୋଇଛି କେଉଁ କେଉଁମାନଙ୍କୁ ଟୀକା ଦିଆଯିବ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ବର୍ତ୍ତମାନ ରହିଛନ୍ତି ତା'ର ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଉଥିଲି। ଏବଂ କୋଲ୍ଡ ଷ୍ଟୋରେଜ୍ ଯେଉଁଥିରେ ଭ୍ୟାକ୍ସିନ୍ ରଖାଯାଇଛି, ସେ କୋଲ୍ଡ ଷ୍ଟୋରେଜ୍ରେ ବର୍ତ୍ତମାନ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଏଠି। ଏବଂ ତା ସହିତ ଆପଣମାନେ ସେଠି ଯେଉଁ ଦେଖୁଥିବେ ଡଷ୍ଟବିନ୍ ମଧ୍ୟ ରଖାଯାଇଛି, ଯେଉଁ ଡଷ୍ଟବିନ୍ରେ ଯେଉଁ ସବୁ ଭିନ୍ନ ଭିନ୍ନ ପ୍ରକାରର ଯେଉଁ ରହିଛି ଯେଉଁ ସରଞ୍ଜାମ, ଯେଉଁ ୱେଷ୍ଟ ଜିନିଷ ତାକୁ ମଧ୍ୟ ସେଥିରେ ପକାଯିବ, ସେ ଡଷ୍ଟବିନ୍ ସେଥିରେ ମଧ୍ୟ ବ୍ୟବହାର କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଥିବେ ଏଠି ଯେଉଁମାନେ ଟୀକା ବର୍ତ୍ତମାନ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ, ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଇବି ଯେ ଯେହେତୁ ଜଣେ ସ୍ୱାସ୍ଥ୍ୟକର୍ମୀ ବସିଛନ୍ତି, ଯେହେତୁ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ଉପରେ ବର୍ତ୍ତମାନ ଏହି ଡ୍ରାଏ ରନ୍ କରାଯାଉଛି ଯେ ଟୀକାକରଣର ଅଭ୍ୟାସ କରାଯାଉଛି କିଭଳି ଭାବରେ ସେ ଟୀକା ବର୍ତ୍ତମାନ ନେଉଛନ୍ତି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଏଠି। ଏବଂ ନିହାତି ଭାବରେ ଏହା ଅଭ୍ୟାସ ଯେତେବେଳେ ସଫଳ ହେବ ତାପରେ କଟକ ଜିଲ୍ଲା ପରେ ବିଭିନ୍ନ ବ୍ଲକମାନଙ୍କରେ ଏହି ଅଭ୍ୟାସଗତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏବଂ ତାପରେ ଯେତେବେଳେ ପୂରାପୂରି ଭାବରେ ସ୍ପଷ୍ଟ ହୋଇଯିବ କି ଟୀକା କିଏ ନେବେ ଏବଂ କେଉଁ କେଉଁମାନଙ୍କୁ ଟୀକା ଦିଆଯିବ, ଏଥିପାଇଁ କିନ୍ତୁ ପ୍ରଥମ ପର୍ଯ୍ୟାୟ ଆମେ କହିପାରିବା ପାଖାପାଖି 3 ଲକ୍ଷ ଯେଉଁ ରହିଛନ୍ତି, ଆମେ ପାଖାପାଖି 3,70,000 ଡାଟାବେସ୍ ବର୍ତ୍ତମାନ ତିଆରି କରାଯାଇଛି ସମଗ୍ର ରାଜ୍ୟରେ ଟୀକାକରଣ ପାଇଁ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହୁଛନ୍ତି ଫ୍ରଣ୍ଟଲାଇନ୍ ୱାରିୟର୍ ହେଉଛନ୍ତି ସେମାନଙ୍କୁ ଟୀକାକରଣ ଦିଆଯିବ। ଏବଂ ଏ ହେଉଛି ଟୀକାକରଣର ପରବର୍ତ୍ତୀ ବା ପାର୍ଶ୍ୱ ପ୍ରତିକ୍ରିୟା ପରିଚାଳନା କେନ୍ଦ୍ର ବା ଯେଉଁମାନେ ଟୀକା ନେବେ, ଟୀକା ନେବା ପରେ ସେମାନଙ୍କୁ ଯେଉଁ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଅବଜରଭେସନ୍ ରଖାଯିବ ତା ପାଇଁ ଏହି ରୁମ୍ଟି ତିଆରି କରାଯାଇଛି। ସେ ରୁମ୍ରେ ବା ସେହି କକ୍ଷରେ ସେମାନେ ଆସିକି ବର୍ତ୍ତମାନ ଅପେକ୍ଷାରେ ଏଠି ବସିଛନ୍ତି। ଯେଉଁମାନେ ଟୀକା ପ୍ରଥମ ପର୍ଯ୍ୟାୟରେ ନେଇଛନ୍ତି ସେମାନଙ୍କୁ ଏହି ଯେଉଁ ରହିଛି କକ୍ଷରେ ସେମାନଙ୍କୁ ରଖାଯାଇଛି, ଯେଉଁମାନଙ୍କୁ ଅବଜରଭେସନ୍ ରଖାଯାଇଛି ଯେ ଟୀକା ନେବା ପରେ କ'ଣ ପାରିପାର୍ଶ୍ୱ କ'ଣ ହେଉଛି, କ'ଣ ରିଆକ୍ସନ୍ କରୁଛି, କ'ଣ ସେଥିରେ ସଫଳ ମିଳୁଛି ତାହା ମଧ୍ୟ ସେଥିପାଇଁ ଏହି ଅବଜରଭେସନ୍ ରୁମ୍ କରାଯାଇଛି। ଏବଂ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିକି ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ସମସ୍ତେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆଜି ଡ୍ରାଏ ରନ୍ରେ ଟୀକା ନେଇଛନ୍ତି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆଜି 25 ଜଣଙ୍କୁ ଟୀକା ଦିଆଯିବ ନେଇ ଯାହା CDMO ଆଜି ସୂଚନା ମଧ୍ୟ ଦେଇଛନ୍ତି, ଏବଂ ତାପରେ ଯେତେବେଳେ ସଫଳ ହୋଇଯିବ କଟକ ଜିଲ୍ଲାରେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ବ୍ଲକମାନଙ୍କରେ ଏହାର ଅଭ୍ୟାସ ବା ଡ୍ରାଏ ରନ୍ ମଧ୍ୟ ଆରମ୍ଭ କରାଯିବ। କିନ୍ତୁ ପ୍ରକୃତରେ କେଉଁ ଟୀକା ଦିଆଯିବ ତାହାର କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଯେହେତୁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ପ୍ରକାର ବର୍ତ୍ତମାନ ଯୋଜନା କରାଯାଉଛି ଯେ ଗୋଟିଏ ପରେ ଗୋଟିଏ ଟୀକାକୁ ବର୍ତ୍ତମାନ ଯେଉଁ ରହିଛି ତାଙ୍କୁ ଅନୁମତି ବର୍ତ୍ତମାନ ଦିଆଯାଉଛି, ଯେହେତୁ ଗତକାଲି କୋଭିଶିଲ୍ଡ ଟୀକାକୁ ଅନୁମତି ଦିଆଯାଇଥିଲା ଏବଂ ତାପରେ ରାଜ୍ୟରେ କେଉଁ ପ୍ରକାର ଟୀକା ଦିଆଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିହାତି ଭାବରେ ଆମେ କହିପାରିବା ଗୋଟିଏ ପରେ ଗୋଟିଏ ଯେଉଁ ରହିଛି ପଦପାଦ ବା ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏବଂ ତାପରେ ଯେହେତୁ ନିହାତି ଭାବରେ
जो राज्यवासी बा समग्र देशवासी जो अपेक्षार थिले कि केबे सेमानको कोरोना टीका दिया जबो केबे टीका आसीबा एवं सेमान टीका केबे पाइबे केबे कोरोनारु मुक्त हेबे निहत भाबरे तार कोटना कोटी तार अंत मध्ये घटिबा पय जाउची एवं निहत भाबरे एटा कोटना कोटी सबुट बड सफल कार्य हेबा पय जाउची एवं जो रहउची कटक जिल्ला रे प्रथम पर्याय रे पाखा पाखी 28,000 स्वास्थ्यकर्मी को ही टीकाकरण दिया जबो बोली जहां सीडीएम आज सूचना देचंती। कटक रु कैमरा पर्सन सुब्रतंग सह इमरान खान अर्गस न्यूज़।